ହରି ଓମ୍, ଜୟ ଜଗନ୍ନାଥ। ମୁଁ ମାନସ ବୈରିଶଲ୍ୟ ନମସ୍କାର କରୁଛି, ସ୍ୱାଗତ କରୁଛି ଆପଣଙ୍କୁ ମୋର ଏଇ ଛୋଟ ବାର୍ତ୍ତାଟିକୁ। ଆପଣମାନେ ସମସ୍ତେ ଜାଣନ୍ତି, ଚାଇନା ଭାଇରସ କରୋନା ମହାମାରୀ ପାଇଁ ଆମେ ସମସ୍ତେ ଚିନ୍ତିତ ଏବଂ ସଚେତନ। ସାରା ବିଶ୍ୱର ସର୍ବୋତ୍ତମ ରାଷ୍ଟ୍ର ଏ ମହାମାରୀ ଦ୍ୱାରା ଆଜି ଧରାଶାୟୀ। ଯେଉଁଠି ବିଜ୍ଞାନ ବିଫଳ ହେଇଛି, ସେଠି ଏକମାତ୍ର ଭାରତ ଉପରେ ସାରା ବିଶ୍ୱ ଆଶା ରଖୁଛି ଯେ ଆମେ ଏଇ ମହାମାରୀରୁ ଜୟ କରିବୁ। ସେଥିପାଇଁ ଆମର ଏକମାତ୍ର ପନ୍ଥା ହେଉଛି ଐଶ୍ୱରିକ ଚିନ୍ତା ଏବଂ ଆଧ୍ୟାତ୍ମିକ ଜ୍ଞାନର ବିକାଶ। ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶାର ପ୍ରତ୍ୟେକ ଘରେ ଘରେ, ଓଡ଼ିଆ ପରିବାରରେ ଆମର ପୂର୍ବପୁରୁଷମାନେ, ଅଜା, ବାପା, ଗାଁ ଗାଁରେ ଭାଗବତ ଟୁଙ୍ଗିଥିଲା ଏବଂ ଘରେ ଘରେ ପ୍ରାୟ ସମସ୍ତେ ସେତେବେଳେ ଗୀତା, ଭାଗବତ, ପୁରାଣ ପାଠ ହେଉଥିଲା। କିନ୍ତୁ ଆଜିର ଇଏ କର୍ମଜୀବ ଜୀବନ ଏବଂ ସମୟର ଅଭାବ ପାଇଁ ଆମେ ପ୍ରାୟ ସେଥିରୁ ଦୂରେଇ ଯାଇଛୁ। ଏ ଏକାନ୍ତବାସ ଆଜି ଗୋଟେ ସୁଯୋଗ ଦେଇଛି ଆମକୁ ସେହି ପୁରାଣ ଗ୍ରନ୍ଥ, ଭଗବତ ଚିନ୍ତାଧାରା କରିବା ପାଇଁ, ଆଧ୍ୟାତ୍ମିକ ଶକ୍ତିର ପୁନରୁତ୍ଥାନ କରିବା ପାଇଁ। ଯେଉଁଠି ବିଜ୍ଞାନ ବିଫଳ ହେଉଛି, ସେଠି ଏକମାତ୍ର ଆଶା କରାଯାଉଛି ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ଭାରତବର୍ଷ, ଆମେ ସମସ୍ତେ ଏ କରୋନା ମହାମାରୀକୁ ଜୟ କରିବୁ। ତେଣୁ ମୋର ଆଶା ଏବଂ ଆଗ୍ରହ, ଆପଣମାନେ ଏ ଏକାନ୍ତବାସରେ ସମସ୍ତେ ନୈଷ୍ଠିକ ହିନ୍ଦୁ ଭାବେ ନିଜ ଘରେ ଥିବା ପୁରାଣ ଶାସ୍ତ୍ରକୁ ଅଧ୍ୟୟନ କରନ୍ତୁ, ପିଲାମାନଙ୍କୁ ସେଥିରେ ସଂଶ୍ଳିଷ୍ଟ କରାନ୍ତୁ ଏବଂ ଇଏ ଯେଉଁ ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ଆମେ କିପରି ଏ ମହାମାରୀରୁ ରକ୍ଷା ପାଇବା, ସମାଜର ମଙ୍ଗଳ କରିବା ଏବଂ ବିଶ୍ୱର ଶାନ୍ତି ସ୍ଥାପନ କରିବା, ବିଶ୍ୱର ହେଉଛି ଆରୋଗ୍ୟ କାମନା କରିବା, ଏ ହେଉଛି ମୋର ଆଜି ଆଗ୍ରହ। ଆପଣମାନେ ଦେଖୁଛନ୍ତି, ଏଠି ମୋ ପାଖରେ ବେଦର ସମୂହ ଗ୍ରନ୍ଥ ଉପସ୍ଥିତ। ଏଠି ଭାଗବତ ଗୀତା, ଏଠି ମୋ ହାତରେ ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ଗ୍ରନ୍ଥ ଅଛି। ସମୟର ଅଭାବରୁ ମୁଁ ବେଳେବେଳେ ପଢ଼ିପାରେନା, କିନ୍ତୁ ଏଇ ଯେଉଁ ସମୟ ଆମ ପାଇଁ କଷ୍ଟଦାୟକ ହେଲେ ବି ଗୋଟେ ସୁଯୋଗ ଦେଇଛି ଆମେମାନେ ଏହାର ସଦୁପଯୋଗ କରିବା ପାଇଁ। ମୁଁ ସେଥିପାଇଁ ବିବେକାନନ୍ଦଙ୍କର ଏ ଯେଉଁ ଭାରତରେ ବିବେକାନନ୍ଦ, ଇଏ ସଂକଳନଟି, ଯେତେବେଳେ ବିବେକାନନ୍ଦ ଫେରିଥିଲେ ଆମେରିକାରେ ଚିକାଗୋ ଭାଷଣ ପରେ, ସେତେବେଳେ ଏ ଗ୍ରନ୍ଥଟି ରଚନା କରାଯାଇଥିଲା ତାଙ୍କ ସହଯୋଗୀ ଦ୍ୱାରା। ଏହାର ଓଡ଼ିଆ ରୂପାନ୍ତର ମୋ ହାତରେ ଅଛି। ମୁଁ ଆଶା କରିବି, ଆପଣମାନେ ଯଦି କେବେ ସମୟ ମିଳେ, ଏ ଗ୍ରନ୍ଥଟି କିଣନ୍ତୁ। ଏଥିରେ ଦେଖିବେ ତତ୍କାଳୀନ ଭାରତବର୍ଷର ଆଧ୍ୟାତ୍ମିକ ଚିନ୍ତନ ଶକ୍ତିର ପ୍ରଭାବ କେମିତି ସାରା ବିଶ୍ୱରେ ପ୍ରଭାବ ବିସ୍ତାର କରିବାକୁ ଯାଉଥିଲା। ଏବଂ ବିବେକାନନ୍ଦ ଯେତେବେଳେ ଚିକାଗୋ ରୁ ଫେରିଛନ୍ତି, ସାରା ଭାରତବର୍ଷର ହିନ୍ଦୁ ଯେତେବେଳେ ହିନ୍ଦୁ ବୋଲି ନିଜକୁ କହିବା ପାଇଁ ସେ ସମୟରେ ପଛଘୁଞ୍ଚା ଦେଉଥିଲେ, କିନ୍ତୁ ସ୍ୱାମୀ ବିବେକାନନ୍ଦଙ୍କର ଆହ୍ୱାନରେ କ୍ରମେ ହିନ୍ଦୁର ପୁନଃ ଉତ୍ଥାନ ହେଇଛି ଏବଂ ସଞ୍ଚାରିତ ହେଇଛି ମନ ଭିତରେ ଯେ ଆମେ ହିନ୍ଦୁ, ସଗର୍ବେ କହିବା ହିନ୍ଦୁ ଏବଂ ଆଧ୍ୟାତ୍ମିକ ଶକ୍ତିର ପୁଣି ବିକାଶ ଘଟିଛି। ତେଣୁ ଏହିପରି ଭାବେ ଆମେ ଯଦି ଘରେ ରହି କୌଣସି ଯେକୌଣସି ଧର୍ମଗ୍ରନ୍ଥ ପାଠ ପଢ଼ି ଆମର ସାମାଜିକ, ଆଧ୍ୟାତ୍ମିକ ଏବଂ ଏ ମହାମାରୀର ଆରୋଗ୍ୟ କାମନା କରିବା, ଏ ହେଉଛି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ, ନମସ୍କାର।